ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମର ଯେଉଁ 40 ଜଣ ଓଡ଼ିଆ ମଜଦୁର ଭାଇ ଯେଉଁମାନେ ହାଦି ହମଦ ଅଲ୍ ହମାମ କମ୍ପାନୀ ସାଉଦି ଆରବକୁ ଦାଦନ ଖଟିବାକୁ ଯାଇଥିଲେ ଫସିକି ରହିଛନ୍ତି। ତାଙ୍କ ନଭେମ୍ବର 2022 ଠାରୁ ଭିସା ରିନ୍ୟୁ ହୋଇନାହିଁ କିମ୍ବା ତାଙ୍କ ସାଲେରୀ ଠିକ୍ ସମୟରେ ଦିଆଯାଉନାହିଁ କିମ୍ବା ତାଙ୍କୁ ଭାରତବର୍ଷକୁ ପଠାଯାଉନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେମାନେ ମୋତେ ଅନୁରୋଧ କରିଛନ୍ତି ଯେ ମୁଁ ତାଙ୍କ ପାଇଁ ଏହି ମ୍ୟାଟରକୁ ଆଗକୁ ନେଇଯାଏ ଆଉ ତାଙ୍କର ଓଡ଼ିଶାକୁ ପଠାଇବାକୁ ବ୍ୟବସ୍ଥା କରାଯାଉ। ସେଥିପାଇଁ ମୁଁ ଆମର ଇଣ୍ଡିଆନ୍ ଆମ୍ବାସି ଇନ୍ ରିୟାଦ ଏବଂ ଆମ କେନ୍ଦ୍ର ସରକାରର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯିଏ ସବୁବେଳେ ଏହିପରି ପରିସ୍ଥିତିରେ ମୋତେ ସାହାଯ୍ୟ କରିଛନ୍ତି ତାଙ୍କୁ ଏବଂ ଶ୍ରୀ ଭି ମୁରଲୀଧରନ୍ଜୀ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଫର୍ ଷ୍ଟେଟ୍ ତାଙ୍କୁ କଣ୍ଟାକ୍ଟ କରିଛି ଆଉ ସେମାନେ ମୋତେ ଆଶ୍ୱାସନ ଦେଇଛନ୍ତି ଯେ ଶୀଘ୍ର ବ୍ୟବସ୍ଥା କରି ଏହି ଆମର ଓଡ଼ିଆ ଶ୍ରମିକ ଭାଇମାନଙ୍କୁ ତାଙ୍କ ଭିଟାମାଟିକୁ ପଠାଇବାକୁ ବ୍ୟବସ୍ଥା କରାଯିବ।